1998 ମସିହାର 10 ଟଙ୍କାର 30ଟା ଗୁପଚୁପ ଚାଲିଥିଲା। ବର୍ତ୍ତ ଆସ୍ତେ ଆସ୍ତେ କମିଲା, ଯେ ଡେଭଲପ୍ ବି ହେଇଚାଲିଲା। ବାରିପଦା ସେତେବେଳେ ଏତେ ପରିସ୍ଥିତି ଠିକ୍ ଥିଲାନି ନା, ଏତେ ଟାଉନ୍ଟା ବଡ଼ ଥିଲାନି, ଛୋଟ ଟାଉନ୍ ହେଇଥିଲା। ଆସ୍ତେ ଆସ୍ତେ ବଡ଼ ହେଲା, ବଡ଼ ହେଇକା ଟାଉନ୍ଟା ଯେହେତୁ ବଡ଼ ହେଲା ମାନେ ବେପାର ବି ଆସ୍ତେ ଆସ୍ତେ ବଢ଼ିଲା। ନା ଷ୍ଟାର୍ଟିଂର ମୁଁ ଆଜ୍ଞା ଲଗାଉଥିନି କେଠି, ଏ ଗରମାଗରମ ସାମ୍ନାର 1998 ମସିହାର। ତାପରେ 2 ବର୍ଷ କରିକି ଛାଡ଼ି ଦେଇଥିନି। ଛାଡ଼ି ଦେବା ପୂର୍ବରୁ ଘରକୁ ପଳେଇଗନି, ଘର ପରିସ୍ଥିତି ଖରାପ ହେଲା, ଫ୍ୟାମିଲି ଛାଡ଼ିଲେନି। ଯେହେତୁ ଫ୍ୟାମିଲି ନ ଛାଡ଼ିଲେ ତ ଗୁପଚୁପ ଦୋକାନ କରିହେବନି ନା, ଫ୍ୟାମିଲି ନହେଲେ ଗୁପଚୁପ ଦୋକାନ କରିହେବ ନାହିଁ ହେଲା। ବନ୍ଦ କରିଦେନି, ବନ୍ଦ କରିଦେଲା ପରେ ଏଇ 2015 ମସିହାର ଫେର ଷ୍ଟାର୍ଟ କନି ଆଉ ଥରେ, ଆଉ ଏ ଭଞ୍ଜପୁରର ଆଉ ଏ ଚାଲିଛି। ତାପରେ ତ ଏଇ 2 ବର୍ଷ କରୋନା ହେଇଗଲା, କରୋନା ପରେ ତ ଦୋକାନ ବନ୍ଦ ରହିଲା, ପରିସ୍ଥିତି ତ ବହୁତ ଖରାପ ପଡ଼ିଲା। ଏବେ ଆପଣ 10 ଟଙ୍କାରେ କେତେ ବିକୁଛନ୍ତି? ବର୍ତ୍ତମାନ 10 ଟଙ୍କାରେ ମୁଁ 5ଟା ଦେଉଛି। କେତେବେଳେ ଖୋଲୁଛନ୍ତି? ଏଇ 4:30 ଭିତରେ ଆଉ। ଜିରା, ଧନିଆ ପାଉଡର, ଲଙ୍କା ପେଷ୍ଟ, ବିଟ ଲୁଣ, ପୁଦିନା ପତ୍ର ପେଷ୍ଟ, ପିଆଜ, ସୁଲା, ଧନିଆ ପତ୍ର। ଆପଣଙ୍କ ନାମ? ଦୀପକ କୁମାର ମହାପାତ୍ର। ଗୁପଚୁପ ତିଆରି କରି, ଆମ ପାମ୍ପଡ଼ି ଚାଟ ବି ତିଆରି କରିକି ଦେଇ ଲୋକଙ୍କୁ ବାହାଘରିଆ ବାହାଘରର ହେଲା। ଏଇଆ ଆଉ